ଭୋକ ଲାଗୁଛି ତତେ? ରୋଷେଇ ସରିନି, ଖାଇବା ପାଇଁ କହୁଛି। ଏପଟେ ଏଇ ମାଉସୀ ତାଙ୍କର ମୂଷା ଦୌଡ଼ିଲାଣି ତ ପେଟରେ। ଏଇ ମାଉସୀ ତାଙ୍କର ମସଲା ଛେଚେ ସରିନି, ତାକୁ ଭୋକ ଗଲାଣି। କ'ଣ କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଇଚ୍ଛା ହେଉଛି ଖାଇବାକୁ? ଆଉ ଏଇସବୁ ତାରରେ ଭାଇର ଡ୍ରେସ୍ ଖାଲି ଶୁଖାଇଛି, ମୋ ଡ୍ରେସ୍ ଶୁଖାଇନି, ମୋ ମାମା ଡ୍ରେସ୍ ସଫା କରୁନାହାନ୍ତି। ଆଉ ହେଉଛି ଏଇ ଆମର ଘର ମଝିରେ ପୁରା ତ କଲରା ଗଛ ଲଗାଇଛି, ଆଉ ମା ରୋଷେଇ କରୁଛନ୍ତି। ଆଉ ହେଉଛି କଲରା ପୁରା ଅନେଇଛନ୍ତି। ଆଉ ହେଉଛି କେତେବେଳେ ଆମେ ଶୀଘ୍ର ବଡ଼ ହେଇଯିବୁ, ତାପରେ ହେଉଛି ମାଆଙ୍କ କଢ଼େଇରେ ପଶିବୁ। ଆଉ ଆଉ ରୋଷେଇ ଚାଲିଛି ଏବେ, ଆମେ ଏବେ ଖାଇବୁ। ସେମାନେ ଭାତ ଦେଲେ ପଖାଳ ଭାତ ଆଣିକି। ଏଇ ଭାଇ କେଉଁଥିରେ ଖାଉଛି ଦେଖ, ଏ କହୁଛି ଏଇଥିରେ ଖାଇବ, ଏଇଥିରେ ଖାଇବୁ ନା ଏତେ ବଡ଼ଟାରେ ଖାଇପାରିବୁ? କେତେ ବଡ଼ଟାରେ ଖାଉଛି ଭାଇ? ଅଳ୍ପ ଭାତ, ଅଳ୍ପ ଭାତ ଏତେ ବଡ଼ଟାରେ କମାଇ ଖାଉଛି। ବାପା କେଉଁଠୁ ଆସିଛ? ଏଇଠି ଏଇ ତରକାରୀ ଦେଖ, ଏଇ ତରକାରୀ କାହିଁକି ତରକାରୀ ଦେଖାନି? ଏଇଟା ହେଉଛି ବଡ଼ି ଚୁଡ଼ା, ଆଉ ହେଉଛି କ'ଣ ଏଇଟା ଶାଗ ଭଜା, ଆଉ ହେଉଛି ରସୁଣ, ଆଉ ହେଉଛି ଲଙ୍କା ଦେଇଛନ୍ତି। ଏଇଟା କିଏ ତରକାରୀ? ଏଇଟା ବି ଦେଇଛନ୍ତି। ଏଇଟା କ'ଣ ଚକୁଡ଼ି ଚକୁଡ଼ି ଦେଇଛନ୍ତି? କ'ଣ ଏବେ ଆମେ ଭାତ ଖାଇବୁ ସମସ୍ତେ ମିଶିକି। କ'ଣ ପାଇଁ ମା ଆଣିଲେ ନା ଆମେ ସମସ୍ତେ ମିଶି, ଏ ପାଖରେ ନା ସେଥିପାଇଁ ଆମେ ସମସ୍ତେ ମିଶିକି ଖାଇବୁ। ସେ ଏକା ଖାଇଲେ ଭଲ ଲାଗିବନି, ସେଥିପାଇଁ ମିଶିକି ଖାଇଲେ ଟିକେ ଭଲ ଲାଗିବ, ସେଥିପାଇଁ ମା ନେଇ ଆସିଲେ ଏଠିକି। ଖାଇକି ଦେଖ ଭଲ ଲାଗୁଛି ନା? ଭଲ ଲାଗୁଛି। ରସୁଣଟା ଗୋଟା ଦେଇଥିଲେ ନା? ହଁ। ମାଉସୀ ପଛଆଡ଼େ ବସନ୍ତି, ଦେଖାଉନାହାନ୍ତି ଏଇ ମାଉସୀ। ସନ୍ଧ୍ୟାବେଳେ ଗାଧୋଇବୁ, ପୁଣି ତ ଯାଇ କାମ କଲାବେଳେ ପୁଣି ଗାଧୋଇବୁ। ଏଇ ମା ଆସିଲେ, ଆଉ ହେଇ ଏପଟେ ଆମର ଭଜା ସକାଳ ହେଇଥିଲ, ଆଉ ପଖାଳ ଭାତ। ଏତେ ଗୁଡ଼ା ମୁଁ ଖାଇବିନି ମା ଭାତ, ଅଳ୍ପ ମୋତେ ଆହୁରି କମ୍ ମା, ଏତେ ଗୁଡ଼ା ଖାଇବିନି।